ମହାମନ୍ତ୍ରୀ ବର୍ତ୍ତମାନ ଆଜିକାର ଏହି ଅତିଥି ସଭା ଆମ ଏହି ପବିତ୍ର ଚନ୍ଦନ ଯାତ୍ରା ମହୋତ୍ସବର ସମ୍ପାଦକ ଶ୍ରୀ ଅଗ୍ରୱାଲ ମହାଶୟ ତାହା କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୁଁ ଆଶା କରୁଛି। ନିଶ୍ଚୟ ମହାରାଜ। ମଥୁରାଧିପତି ମହାରାଜ ଉଗ୍ରେସନଙ୍କ ଦରବାରରେ ଆଜି ଯେଉଁ ଅତିଥିବୃନ୍ଦ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କ ମଧ୍ୟରେ ଆପଣମାନଙ୍କ ସମସ୍ତଙ୍କ ପରିଚିତ ପଦ୍ମଶ୍ରୀ ହଲଧର ନାୟକ, ଯିଏକି ଲୋକକବି ହିସାବରେ ଆମ ଅଞ୍ଚଳରେ ତଥା ସାରା ଭାରତବର୍ଷରେ ସେ ମହାନ ବ୍ୟକ୍ତି ଭାବରେ ପରିଚିତ ହୋଇସାରିଛନ୍ତି। ପଦ୍ମଶ୍ରୀ ହଲଧର ନାୟକ ଯିଏକି ସିଂହାସନ ଉପରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ସହିତ ଆମର ଏହି ଅଞ୍ଚଳର ହାସ୍ୟକବି ଦେବେନ୍ଦ୍ର ସାହୁ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆମର ଦଧିବାବନ ମୁକ୍ତିମଣ୍ଡପର ପଣ୍ଡିତ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଦଧିବାବନ ସ୍ୱାମୀ ଉଗ୍ରସେନ ମହାରାଜାଙ୍କର ଜୟ ହେଉ। ଆଜି ଆପଣମାନେ ଆମ ଏଇ ମହାନ ପୁଣ୍ୟପୀଠ ଆଜି ଆପଣମାନେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ମହୋତ୍ସବ ଦେଖୁଛନ୍ତି। ଏହି ଚନ୍ଦନ ଯାତ୍ରା ଆପଣମାନେ ଜାଣୁଛନ୍ତି ଦ୍ୱିତୀୟ ପୀଠ ହେଲା ପଶ୍ଚିମ ଓଡ଼ିଶାର ଭଟଲି, ଯେଉଁଠିକି ମହାବିଷ୍ଣୁ ଜଗନ୍ନାଥ ସ୍ୱୟଂ ଲୀଳା କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ନୀଳମାଧବରୁ ଜଗନ୍ନାଥ ରୂପରେ ଅତ୍ୟାବଧି ପୂଜା ପାଇବା ଚନ୍ଦନ ବେଶ ହୋଇ ନୌକା ବିହାର କରି ରଥ ଅନୁକୂଳ ପୂଜା ହୁଏ। ଚାଷୀ ମାନଙ୍କର ଯୁଗରେ ରାମଚନ୍ଦ୍ର ଥିଲେ, ଦ୍ୱାପର ଯୁଗରେ ଚନ୍ଦନ ଯାତ୍ରା କରିଥିଲେ। ଯେହେତୁ ଆମ ଓଡ଼ିଶାର ରାଜା କାଳରେ ବିଦ୍ୟାଧର ଅତିଥି ସମାଜ ଏହି ଅତିଥି ସଭାକୁ ଆଜି ପରିଚାଳନା କରିବା ପାଇଁ ଜଗଦୀଶ ସାହୁଙ୍କୁ ମୁଁ ଆଦେଶ କରୁଛି, ସେ ଏହି ସଭା ପରିଚାଳନା କରିବେ। ସୂଚନା ରିତେଶ କରୁଆ ନାମକ 7 ବର୍ଷର ଗୋଟିଏ ବାଳକ ସାହାଯ୍ୟ କରିଥିବା ସବୁ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଅନେକ ଅନେକ କହୁଥିଲେ ତାଙ୍କର ଜୀବନଟି ଟିକେ ଶାନ୍ତି ଦେବାର ଲାଗି ସେ ସନ୍ଧ୍ୟାଟା ଆଜି ପଟି ଯାଇଛେ। ଆଜି ଆପଣମାନେ କହୁନ୍ ଆମେ ମାନେ ଗୋଟେ ଯଦି ଅଲଗା ଦିଗ ନେମା ଆର ଉଗ୍ରସେନଙ୍କ ଆଦେଶର ସବୁ ଡକା ହେବା। ପ୍ରତ୍ୟେକ ପ୍ରେସ ବାଲେ ଆଇବେ, ପ୍ରତ୍ୟେକ ମିଡ଼ିଆ ବାଲେ ଆଇବେ, ଯୁବ ନେତା ଆଇବେ, ଛାତ୍ର ନେତା ଆଇବେ, ଆମର ଯେତିକି ଲୋକମାନେ ଅଛନ୍ ଭାଇ ବହିନ ମାନେ ଅଛନ୍ ସମସ୍ତଙ୍କର ଅସୁବିଧା ସୁବିଧା ଆମେ ଗୁହାରି କର୍ମା। ମହାରାଜ ଉଗ୍ରସେନ ସେଠି ଜବାବ ଦେବେ, ସମସ୍ତଙ୍କୁ ପଚରାବେ ଆମେ କାଣା କରିଛୁ। ଇନ ଥାନା ବାଲା ଅଛନ୍, ଇନ पुलिस बाला अछन, एसपी अछन, डीएसपी अछन, कलेक्टर अछन, समस्त अछन, मास्टर माने भी अछन, समस्त को हमें डाकमा। क्या मैं भावुली इतार गोटे दिग इटा सबको डाकमा हमर गाँव काଣା काଣା अभाव हेछि असुविधा हेछि जे उग्रसेन महाराज को निर्देश क्रमे ताको पचरामा का करी कामटा अटकिला, का करी कामटा नहीं पारी ताको मैं पचरामा। मुई भावु जे केहे भी ना आसी पारन, ना एसपी आबे, ना डीएसपी आबे, ना पुलिस आबे, ना केहे भी तहसीलदार आबे, बीडीओ आबे, डाक्टर आसबे, केहे भी ना आसन। का करी समस्ते केहे भी नेता भी ताकर काम ठीक करे ना पारी, खाली आसबे 3टा कि 4टा स्कूल रो मास्टर माने गार्ल्स स्कूल रो मास्टर माने प्रश्न पत्रावे आज्ञा केनता ताको अरेस्ट न करे बोली करी एटा होचे राजनीति है। आमे जे राजदरबार ऊपर ठिया हे करी सब कथा कहि ना पारला ठीक जाऊ हमर राजनीतिर जीवन आमे माने समस्त प्रश्न पचारबार कथा तहसीलदार महाशय वीडियो महाशय का कथा नै सुनम जा पछे आबू मोर काम होचे। भटली माटी देवी देवता को मोर जुहार। आज जहाँ दरबार रे अच्छे से महाराज उग्रसेन महाराज को मोर जुहार। मुखिया गुनुआ हिसाब से जहाँ को पाइछू लोककवि पद्मश्री डॉक्टर हलधर नाग आज्ञा आ वर्तमान मोर पूर्व वक्ता जेन थिले सिंधु नंदिनी आचार्य